ଦାରିଦ୍ର୍ୟ ଆଗରେ ହାର ମାନିଛି ମାତୃତ୍ୱ। ମାତ୍ୟାଧିକ ଗୁଟ୍ଖା ସେବନ ଯେ କେତେ କ୍ଷତିକାରକ ତାହା ଦେଖିବାକୁ ମିଳିଛି ସାଲିଆ ସାହି ବସ୍ତିରେ। ଗୋଟିଏ ପଟେ ରୋଗିଣା ସ୍ୱାମୀ, ଅନ୍ୟପଟେ ଚାରି ଝିଅ। ବାଧ୍ୟ ହୋଇ ତିନି ଝିଅଙ୍କୁ ଅନାଥାଶ୍ରମରେ ଛାଡ଼ିବାକୁ ସ୍ଥିର କରିଛନ୍ତି ସୁମିତ୍ରା। ମୁଖ ଗହ୍ୱର କର୍କଟ ରୋଗ ପୂର୍ଣ୍ଣଚନ୍ଦ୍ରଙ୍କ ପରିବାରର ଖୁସି ଛଡ଼ାଇ ନେଇଛି। ସାହାଯ୍ୟ ପାଇଁ ସରକାରଙ୍କୁ ଅନୁରୋଧ କରିବା ସହିତ ଗୁଟ୍ଖା ନ ଖାଇବାକୁ ଅନୁରୋଧ କରିଛନ୍ତି ସମାଜକୁ। ଗୁଟ୍ଖା ଅଭ୍ୟାସ କେବଳ ରୋଗ ଯନ୍ତ୍ରଣା ଦେଲାନି, ଛଡ଼ାଇ ନେଲା ପୂରା ପରିବାରର ସୁଖ। ସାଲିଆ ସାହିର ପୂର୍ଣ୍ଣଚନ୍ଦ୍ର ସାହୁ ଓ ସୁମିତ୍ରା ସାହୁ, ଛୋଟ ଛୋଟ ଚାରି ଝିଅଙ୍କୁ ନେଇ ସେମାନଙ୍କ ପରିବାର ପ୍ରେମ ବିବାହ କରି ବାନ୍ଧିଥିଲେ ଘର। ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ଟ୍ୟାକ୍ସି ଚଳାଇ ପରିବାର ପୋଷୁଥିଲେ। 2016 ନଭେମ୍ବର ପର୍ଯ୍ୟନ୍ତ ସବୁ ଥିଲା ଠିକ୍ଠାକ୍, କିନ୍ତୁ ପାର୍ଟି ସୁଖର ଅଜ୍ଞତାରେ ଗୁଟ୍ଖା ଅଭ୍ୟାସ କରି ବଡ଼ ବିପଦଟିଏ ବରି ନେଇଥିଲେ ପୂର୍ଣ୍ଣଚନ୍ଦ୍ର। ହଠାତ୍ ଜଣାପଡ଼ିଲା ସେ ମୁଖ ଗହ୍ୱର କର୍କଟରେ ଆକ୍ରାନ୍ତ। ସେବେଠାରୁ ସୁନା ସଂସାର ଉପରେ ଢାଙ୍କିଛି କଳା ବାଦଲ। ଯାହା କିଛି ପଇସା, ଛୋଟମୋଟ ଗହଣା, ଏପରିକି ଘରର ସବୁକିଛି ବିକି ବନ୍ଧା ଦେଇ ପୂର୍ଣ୍ଣଙ୍କ ଚିକିତ୍ସା କରାଉଛନ୍ତି ପତ୍ନୀ ସୁମିତ୍ରା। ଏବେ ଚିନ୍ତା କିପରି ଯୋଗାଡ଼ କରିବେ ସ୍ୱାମୀଙ୍କ ଔଷଧ ଖର୍ଚ୍ଚ, ପିଲାଙ୍କୁ କିଭଳି ଯୋଗାଇ ଦେବେ ଆହାର। ମୂଲ ଲାଗୁଥିଲେ ବି ଅଭାବ ଭରୁନି। ସରକାରଙ୍କ ସାହାଯ୍ୟ ପାଇଁ ପୂର୍ଣ୍ଣଚନ୍ଦ୍ର ଗୁହାରି କରିଥିବା ବେଳେ ଅଭାବରୁ ତିନି ପିଲାଙ୍କୁ ଅନାଥାଶ୍ରମ ପଠାଇବାକୁ ଠିକ୍ କରିଥିବା ବାଷ୍ପରୁଦ୍ଧ କଣ୍ଠରେ କହିଛନ୍ତି ସୁମିତ୍ରା। ମୋ ପରିବାରକୁ ଖୁସି ଦେଇପାରୁନି, ଖାଇବା ପିଇବା ପାଇଁ ଅସୁବିଧା ହେଉଛି। ମୋ ଭଳିଆ ଅନ୍ୟମାନେ କିଏ ଗୁଟ୍ଖା ନ ଖାଆନ୍ତୁ ଆଉ ଅସୁବିଧା ସମ୍ମୁଖୀନ ନ ହୁଅନ୍ତୁ। ଆଗରୁ ଆମେ ବହୁତ ଖୁସିରେ ଚଳୁଥିଲୁ, ଆଉ ମୋ ସ୍ୱାମୀ କୁଟୁଆ ଖାଇକି ଅବସ୍ଥା ହେବାରୁ ଆମ ସଂସାର ସଂସାର ସାରଖର ହେଇଯାଇଛି। କିଛି ପଇସା ପତ୍ର ନଥିବାରୁ ମୋ ପିଲାମାନଙ୍କୁ, ତିନିଟା ପିଲାଙ୍କୁ ଅନାଥାଶ୍ରମ ଛାଡ଼ିବା ପାଇଁ ଚାହୁଁଛି ଆଜ୍ଞା। ଗୋଟିଏ ପଟେ ରୋଗିଣା ସ୍ୱାମୀ, ଅନ୍ୟପଟେ ଚାରି ଝିଅ। 2 ବର୍ଷର ଟିଙ୍ଗିରି, 3 ବର୍ଷର ଲଭଲି, 5 ବର୍ଷର ପାପୁନି ଓ 7 ବର୍ଷର ଝିଅ ହସିନା। ସ୍ୱାମୀ ଓ ପିଲାଙ୍କ ଚିନ୍ତାରେ ବିବ୍ରତ ସୁମିତ୍ରା ନିଜ ପାଇଁ ତ ଚିନ୍ତିତ, କିନ୍ତୁ ତାଙ୍କର ଚିନ୍ତା ଅନ୍ୟ କ୍ଷତିଗ୍ରସ୍ତଙ୍କ ପାଇଁ ମଧ୍ୟ ରହିଛି। ସେ ବି କୋହଭରା କଣ୍ଠରେ ଗୁଟ୍ଖା ନ ଖାଇବାକୁ ଆହ୍ୱାନ କରିଛନ୍ତି। କିଛି ସ୍ୱେଚ୍ଛାସେବୀ ପୀଡ଼ିତ ପରିବାର ପ୍ରତି ସମବେଦନା ସହ ରାଜ୍ୟରେ ଗୁଟ୍ଖା ନିରୋଧ ଆଇନର ଦୃଢ଼ କାର୍ଯ୍ୟକାରିତା ନେଇ ମତ ରଖିଛନ୍ତି। ମୁଁ ଆଖି ଆଗରେ ମୁଁ ଦେଖିଲି ଗୋଟେ ପରିବାର ପୁରା ସମ୍ପୂର୍ଣ୍ଣ ଭାବରେ ହସଖୁସି, ଆଉ ତାର କିଛି ନାହିଁ ବି କହିବାକୁ ଗଲେ। ତ ମୁଁ ଚାହୁଁଛି ସମାଜ, ଆମେ ଯୁବପିଢ଼ି ମାନେ ଆଗକୁ ଆସିବା ଦରକାର ନିହାତି ଭାବରେ ଏଇ ଗୁଟ୍କା ପାଇଁକି, ଏବଂ ସମସ୍ତେ ଗୁଟ୍କାଠୁ ଦୂରରେ ରହିବେ, ଯେତେ ସମ୍ଭବ ଦୂରରେ ରହିବାକୁ କରିବ। କାରଣ ସୁଖ ଶାନ୍ତି ଥରେ ହଜିଗଲେ ଗୋଟେ ପରିବାର କୋଉଭଳି ଅବସ୍ଥା ହୁଏ ଯିଏ ଭୋଗିଛି ସେ କେବଳ ଜାଣିଛନ୍ତି। ପୂର୍ଣ୍ଣଚନ୍ଦ୍ରଙ୍କ କ୍ଷେତ୍ରରେ ଯାହା ଘଟିଲା ଏହା ସମାଜ ପାଇଁ ନିଶ୍ଚିତ ଏକ ସତର୍କ ଘଣ୍ଟି। ଏଥିପ୍ରତି ସମାଜ ଏବଂ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଅମିୟ ସିଂ, ନ୍ୟୁଜ 7।